ओम सर्व विघ्न विनाशायो सर्वमंगलो हेतवे पार्वती प्रियपुत्रायो गणेशायो नमो नमः। ओम गं गणपतये नमः, गणाधिपतये नमः। जय जगन्नाथ। नमस्कार दर्शक बंधु, मु ज्योतिर्विद डॉक्टर भवानी शंकर महापात्र आपण मानंकु आजिर राशिफल कार्यक्रम को स्वागत जनाउछि। दर्शक बंधु, सर्वप्रथमे आसंतु जानि नबा आजिर दिन संपर्क रे। आज होउछि 28 डिसेंबर, डिसेंबर मासर 28 तारीख गुरुवार 2023 मसिया। ओडिया रे पौष मास कृष्ण पक्ष सौर मान रे धनु 13 दिन। दर्शक बंधु, आज होउछि दांड पोहरा एवं बाटो ओसा। आसंतु जानिबा आजर तिथि नक्षत्र संपर्क रे। आज प्रातः 6 घंटा 26 मिनिट पर द्वितीय तिथि आरंभ एवं आज नक्षत्र पुनर्वसु नक्षत्र। पुनर्वसु नक्षत्र मध्यरात्र 1 घंटा 33 मिनिट पर्यंत रहउचंती। आज दिन चंद्र मिथुन चंद्र, मिथुन चंद्र रात्र 7 घंटा 8 मिनिट पर्यंत रहउचंती। आसंतु जानिबा आज निषिद्ध खाद्य संपर्क रे। आज कौन खाइबा मना। आज दिन रे आपण माने कुष्मांड अर्थात पानी कोखारु को खाद्य हिसाब रे ग्रहण करंतु नाही। दर्शक बंधु, आसंतु जानिबा आपण को जीवन रे देखा दउथुवा केतेक समस्या एवं तार समाधान संपर्क रे। आपण को जमी बा भूमि को नै किछ समस्या रहउछि कि? जमी बा भूमि को क्रय करिवा रे, जमी बा भूमि को विक्रय करिवा रे, बा गृह निर्माण समय रे किछ बाधा विघ्न आसुछि कि? गृह निर्माण करि नुवा गृह घर को जिबा परे, नवगृह को जीव प्रवेश परे किसी समस्या आसुची कि? जातक रे केउ कारण रो ए समस्या होची ताकु प्रथमे जानिबा। जन्म जातक रे बा जन्म कुंडली रे लग्न रो चतुर्थ भाव होची जमी भूमि गृह रो भाव। आपण को जातक रे जो ग्रह चक्र अछि 1 नंबर रो आरंभ होची लग्न, 4 नंबर रे जो भावटी पड़ी जो 4 नंबर पड़ी से 4 नंबर रे केउ ग्रह बसिचंती, 4 नंबर आमे आनिबा जमी भूमि माता बंधु बाहन एगुड़ी को आनिबा। तेणु जमी हो बा गृह हो ये संपर्कित कथा चतुर्थ भाव रु जना पड़े। चतुर्थ भाव रे केउ ग्रह बसिचंती, चतुर्थ घर रो मालिक केउ राशि रे अछंती, चतुर्थ घर को केउ ग्रह माने देखुचंती, चतुर्थ घर रो मालिक केउ ग्रह को दृष्टि बा ज्युति बा युक्त होइकिरे अछि ताकु प्रथमे देखिया पड़ी थाए। भूमि कारक ग्रह होचंती मंगल। जदि मंगल को कृपा रहिबो ताले आपण भलो भूमि टिए बा जमी टिए पाइबे। मंगल होचंती भूमि कारक। सेभळे भाबरे गृह कारक बा घरर अधिपति ग्रह होचंती चंद्रमा। जदि जातक रे जणकर चंद्र मंगलंकर जोग होईची, जदि जातक रे चंद्र मंगल उभय अछंती मेषरे, जदि जातक रे चंद्र मंगल उभय अछंती मकररे, चंद्र मंगल एकत्र थाई गुरु बा बृहस्पतिक दृष्टि रहीची, चतुर्थाधिपति जातक रे उच्चस्थ नवमस्थ किंबा मित्रग्रस्त हो गुरु दृष्टि रही आपण जानवे आपण जीवन में आप गोटे सुंदर घर टे तैयारी करेंगे, सुंदर जमी टे पाइबे, भूमि बा गृह एतक लाभ हे। बहु जन जन व्यक्ति देखिए एकाधिक घर थाए, चारिटा पांचटी लेखाएं प्लॉट अच्छी, घर अच्छी, जगह अच्छी, आउ कई कई व्यक्ति विशेष पाखे अर्थ अच्छी चेष्टा कर भल जमीटे कि जमीटे कि बहु कष्ट ऋण करवाद देखा दी घर करके जाइंट बहुत पैसा घर खर्च हो जाए। गोटे कथा चिंता करमेट करा एस्टिमेट पलि कालकुलेसन यह तेरे गृह बा भूमि जनित समस्या गृह बा भूमि हेतुक सुख संभावना जो ग्रह दे था से ग्रह दुर्बल हो गले गृह बा भूमि जनित समस्या देखा दे था। जदि जनक जातक मंगल राहुजुक्त हो नीचस्त थाए अर्थात मंगल राहु एकत्र कर्कटरे जमी जनित समस्या बा भूमि जनित समस्या रहीबाटा थय। चतुर्थाधिपति ग्रह जदि जातक रे नीचस्त हो मंगल को दृष्टि बा शनि को दृष्टि राहु को युक्ति रे थाए ताहले जमी जनित बा भूमि जनित समस्या देखा दिए। भूमि क्रय करिवे पाख पड़ोस संगे अप्रीति हबो, भूमि क्रय करिवे घर तैयारी कला बेलू झगड़ा हबो, भूमि तैयारी करिवे कि आपन गुटे ठकी देथिबो, भूमि क्रय करिवे गोटे भाई साइन करथिबा गोटे भाई साइन करनथिबा सि पहुंची जिवो, विभिन्न समस्या माली मकदमा देखा दबो। से भले चंद्रमा जदि खराब अच्छी, चंद्र शनि जोग जातक अच्छी, चंद्र बुद्ध जोग जातक अच्छी, चंद्र राहुजुक्त बा केतुजुक्त हो दुर्बल स्थित अच्छी, चतुर्थाधिपति नीच पाप ग्रह युक्त हो चतुर्थाधिपति अस्त अच्छी, ताले घर तैयारी करिवे घर तैयारी कला बेले बाधा हबो।
ପ୍ଲାନ୍ କରିଛନ୍ତି 20-30 ଲକ୍ଷ ଭିତରେ ଘର କରିବେ, ଖର୍ଚ୍ଚ ହେଲା ବେଳକୁ ଆଉ 15 ଲକ୍ଷ ବଢ଼ିଯିବ। ଋଣ କରିଦେଇଛନ୍ତି, ଘର ତିଆରି କରିବାକୁ ସୁନ୍ଦର ଘରଟେ କରିଛନ୍ତି, ଘର ଆପଣ କରିଛନ୍ତି, ଋଣଗ୍ରସ୍ତ ଯୋଗୁଁ ଚିନ୍ତିତ ହୋଇଛନ୍ତି, ଲୋନ୍ ପରିଶୋଧ କରିପାରୁନାହାନ୍ତି, ଯାହା ହୋମ୍ ଲୋନ୍ଟି ଆପଣ ପେମେଣ୍ଟ ଠିକ୍ ଟାଇମ୍ରେ କରିପାରୁନାହାନ୍ତି, ଏଭଳି ମଧ୍ୟ ଦେଖାଦେବ। ତେବେ ଯଦି ଭୂମି ବା ଜମିକୁ ନେଇ କିଛି ବିବାଦ ଥାଏ, ତାହେଲେ ଆପଣ ଜାତକରେ ଦେଖନ୍ତୁ ଚନ୍ଦ୍ର, ମଙ୍ଗଳ ଏବଂ ଚତୁର୍ଥାଧିପତି ଗ୍ରହଙ୍କର ସ୍ଥିତି କିପରି ରହିଛି, ସେ ଅନୁସାରେ ଆପଣ କିଛିଟା ପ୍ରତିକାର କରିବେ। ଯଦି ଚତୁର୍ଥାଧିପତି ଆପଣଙ୍କ ମିତ୍ର ଗ୍ରହ, ତାଙ୍କର ରତ୍ନ ଧାରଣ କରିବେ, ଚତୁର୍ଥାଧିପତି ଗ୍ରହଙ୍କର ବୃକ୍ଷ ପୂଜା କରିପାରିବେ। ଯଦି ଭୂମିଜନିତ କିଛି ସମସ୍ୟା ଜାତକରେ ଥାଏ, ତାହେଲେ ଆପଣ ଯୋଡ଼ିଏ ପ୍ରତିକାର କରିବେ। ଯଦି ଜାଗାରେ କିଛି ପ୍ରୋବ୍ଲେମ୍ ଥାଏ, ଜାଗାରେ କିଛି ଡିସ୍ପ୍ୟୁଟ୍ ଥାଏ, ତାହେଲେ ଆପଣ ଯୋଡ଼ିଏ ପ୍ରତିକାର କରିବେ। କ'ଣ କରିବେ? ସର୍ବପ୍ରଥମେ ଆପଣ ଗୋଟେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଯାହାକି ବୃହସ୍ପତିଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଷ୍ଠୀ ବୃକ୍ଷକୁ ବୃହସ୍ପତିଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରିବେ। ପ୍ରଥମରୁ କହି ରଖିଲି, ଭୂମି କାରକ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ କୃପା ନହେଲେ ଭଲ ଭୂମିଟିଏ, ଜମିଟିଏ ମିଳେ ନାହିଁ, ଭୂମି ଏତକ ସୁଖ ମିଳେ ନାହିଁ। ତେଣୁ ମଙ୍ଗଳଙ୍କର ବୃକ୍ଷ ହେଉଛି ଅନନ୍ତମୂଳ ବୃକ୍ଷ। ଅନନ୍ତମୂଳ ବୃକ୍ଷକୁ ସେଇଭଳି ଭାବରେ କୁଣ୍ଡରେ ଲଗାଇବେ, ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବେ। ମଙ୍ଗଳଙ୍କ ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ କାର୍ତ୍ତିକେୟ, ସ୍କନ୍ଦ ବା କୁମାର। ତେଣୁ କୁମାରଙ୍କ ମନ୍ଦିର, ସ୍କନ୍ଦଙ୍କ ମନ୍ଦିର ତ ଓଡ଼ିଶାରେ ସ୍ୱତନ୍ତ୍ର ନାହିଁ, ପ୍ରାୟ ଜାଗାରେ ନାହିଁ, ଆପଣ ଦେଖିବେ ପ୍ରାୟ କ'ଣ ବହୁ ଜାଗାରେ ନାହିଁ। ତେଣୁ ଆପଣ ଶିବ ମନ୍ଦିରକୁ ଯିବେ, ଶିବ ମନ୍ଦିରର ପଛପଟେ ଭଗବାନ କୁମାର ବା କାର୍ତ୍ତିକେୟ ଅଛନ୍ତି। ଜାଗାରେ ଯେଉଁ ସମସ୍ୟା ଅଛି ତାଙ୍କୁ ଦୁଃଖ ଜଣାଇବେ, 7 କୋଟି ବେଲପତ୍ର, 7 କୋଟି ମନ୍ଦାର ଫୁଲ, ରକ୍ତ ମନ୍ଦାର ଫୁଲ ପାଦ ତଳେ ଅର୍ପଣ କରିବେ। ଦେଖିବେ ଜମି ହେତୁକ, ଭୂମି ହେତୁକ ଯାହା ସମସ୍ୟା ରହିଛି ଦୂରୀଭୂତ ହେବ। ସେହିଭଳି ଯଦି ଗୃହରେ କିଛି ସମସ୍ୟା ଥାଏ ବା ଘର ତିଆରି କଲାବେଳେ କିଛି ପ୍ରୋବ୍ଲେମ୍ ହେଉଥାଏ, ବାଧା ହେଉଥାଏ, ଅର୍ଥ ଅଭାବ ଦେଖାଦିଏ, ଋଣ ପରିଶୋଧ କରିପାରୁନାହାନ୍ତି, ହୋମ୍ ଲୋନ୍ କିମ୍ବା ଘରେ କିଛି ସମସ୍ୟା ରହୁଛି, ତାହେଲେ ଏପରି ସ୍ଥିତିରେ ଘରକୁ ଯିବା ପରେ ଅବନତି ହେଉଛି, ତାହେଲେ କ୍ଷୀରକୋଳି ବୃକ୍ଷ, ଚନ୍ଦ୍ରଙ୍କର ବୃକ୍ଷ ହେଉଛି କ୍ଷୀରକୋଳି ବୃକ୍ଷ, ସେ କ୍ଷୀରକୋଳି ବୃକ୍ଷଟିଏ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ କ୍ଷୀରକୋଳି ବୃକ୍ଷଟିକୁ ପୂଜା କରିବେ ଏବଂ 16 ସୋମବାର ବ୍ରତ ଭଗବାନ ଶିବଙ୍କ ନାମରେ କରିବେ। ଏ ପ୍ରତିକାରଗୁଡ଼ିକ ଆପଣ ଆପଣାନ୍ତୁ, ଆପଣମାନେ ପ୍ରତିକାରଗୁଡ଼ିକ ଆପଣାନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯଦି ଭୂମିଜନିତ କିଛି ସମସ୍ୟା ରହିଛି, ଗୃହଜନିତ କିଛି ସମସ୍ୟା ରହିଛି, ଘରଟିଏ କରିପାରୁନାହାନ୍ତି ବା ଜାଗାଟିଏ ପାଉନାହାନ୍ତି, ଏ ପ୍ରତିକାର କରିବା ଦ୍ୱାରା ନିଶ୍ଚୟ ସଂଯୋଗ ସୃଷ୍ଟି ହେବ ବା ଯୋଗ ସୃଷ୍ଟି ହେବ ଏବଂ ଆପଣଙ୍କର ଇଚ୍ଛା ଯାହା ରହିଛି ତାହା ପରିପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ବିତିବ। ମେଷ ରାଶି, ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆନନ୍ଦ ଉତ୍ସାହ ଭରା ରହିବ। ଦିନଟିରେ ବନ୍ଧୁ ଦର୍ଶନ କରିବେ, ଆଜି ଦିନରେ ଆପଣଙ୍କ ମନରେ ରୋମାଞ୍ଚ ଭାବନା ଜାତ ହେବ, ଦୂରଯାତ୍ରା ଭ୍ରମଣ କରିବା ପାଇଁ ସୁଯୋଗ ପାଇବେ, ଛୋଟ ଛୋଟ ସମସ୍ୟା ଥିଲେ ତାର ସମାଧାନ କରିପାରିବେ, ଧର୍ମପରାୟଣ ହେବେ, ମହିଳାମାନଙ୍କର ଗୁରୁତ୍ୱ ଘରେ ବଢ଼ିବ ବା ମହିଳାମାନଙ୍କର ନିଷ୍ପତ୍ତି ଆଜି ଦିନରେ ପ୍ରାୟ ସମସ୍ତେ ଗ୍ରହଣ କରିବେ। ଦିନଟିଏ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଧଳା, ଲାଲ, କମଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମାତୃହେତୁକ ସୁଖ ସମ୍ମାନ ପ୍ରାପ୍ତି କରିବେ, ମାଆଙ୍କ ଠାରୁ ଆପଣ ଆଶୀର୍ବାଦ ପାଇବେ ବା ମାଆଙ୍କ ଠାରୁ କିଛି ଉପହାର ପାଇପାରନ୍ତି, ପାରିବାରିକ ଜୀବନ ସୁଖପ୍ରଦ ହେବ, ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ, କିନ୍ତୁ ଯାନବାହନ କ୍ଷେତ୍ରରେ ବାଧା ରହିଅଛି, ଗାଡ଼ି ମଟରରେ ଯିବା ସମୟରେ ଟିକେ ସତର୍କ ରହିବେ। ଶାରୀରିକ କୌଣସି ଆଘାତ ଯୋଗ ଥିବାରୁ ଆପଣ ଶିଢ଼ିରୁ ଓହ୍ଲାଇଲା ବେଳକୁ, ମହିଳାମାନେ ବିଶେଷ କରି ଶିଢ଼ିରୁ ଓହ୍ଲାଇଲା ବେଳକୁ ଛାତ ଉପରେ କିମ୍ବା ଚାଲିବା ସମୟରେ ଜଗି ରଖି ଆପଣ ଆଜି ରହିବେ। ଆଜି ଦିନର ଶୁଭଫଳ ପ୍ରାପ୍ତି ପାଇଁ ଧଳା ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷ ଅକସ୍ମାତ ଦୂରଯାତ୍ରା କରିବେ, ଯାତ୍ରା ହେତୁକ ଯେଉଁ ଆନନ୍ଦ ମିଳିବା କଥା ତାହା ମିଳିନପାରେ ବା ଯାତ୍ରାରେ ଅଯଥା ଅପବ୍ୟୟ ହୋଇପାରେ, ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହେବେ, କୌଣସି ବନ୍ଧୁଙ୍କୁ ବିଶ୍ୱାସ କରି ନିଜର ଲୋକକୁ ବିଶ୍ୱାସ କରି ଧୋକା ଖାଇବେ ବା ବିଶ୍ୱାସଘାତକତାର ଶିକାର ହେବେ। ଆଜି ଦିନରେ ଅନ୍ୟକୁ ଅର୍ଥ ଦିଅନ୍ତୁ ନାହିଁ, ଅର୍ଥରାଶି ବୁଡ଼ିଯିବ, ସେୟାର ମାର୍କେଟରେ ମଧ୍ୟ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କୌଣସି ଋଣକୁ ଗ୍ରହଣ କରିବା ପାଇଁ ଚାହୁଁଥିଲେ ବା ଲୋନ୍ ଆଜି ସାଙ୍କ୍ସନ୍ ପାଇଁ ଚାହୁଁଥିଲେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ କିଛିଟା କଳହ ଦେଖାଦେଇପାରେ, ଶୁଭଫଳ ପ୍ରାପ୍ତି ପାଇଁ ଯେତେବେଳେ ଘରୁ ଆପଣ ବାହାରକୁ ଯାଉଛନ୍ତି, ଛୋଟ ପିଲାମାନଙ୍କୁ, କୁନି ପିଲାମାନଙ୍କୁ କିଛି ଆପଣ
ବିସ୍କୁଟ୍ କିମ୍ବା ଚକୋଲେଟ୍ ଦେଇ ଦୂରଯାତ୍ରା କରନ୍ତୁ, ଯାତ୍ରା ହେତୁ ଇଷ୍ଟ ଖଣ୍ଡନ ହେବ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯାହା ଇଚ୍ଛା ଅଭିଳାଷ ରହିଛି ତାକୁ ଆପଣ ପୂରା କରିପାରିବେ। ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ମଧ୍ୟ ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସଂଗଠିତ ହେବ। ମହିଳାମାନେ ସଭା ସମିତି ବା କୌଣସି କ୍ଷେତ୍ରରେ ନିଜେ ନେତୃତ୍ୱ ନେଇ ଆଗକୁ ଯାଇ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବେ। ଆଜି ଦିନରେ ଉତ୍ତମ ଭୋଜନର ବ୍ୟବସ୍ଥା ରହିଛି ବା ଉତ୍ତମ ଖାଦ୍ୟଦ୍ରବ୍ୟ ପ୍ରାପ୍ତିର ସମ୍ଭାବନା ରହିଛି। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି ବା ଆଳସ୍ୟପରାୟଣା ବା ଅଳସୁଆ ସୁସ୍ଥିଆ ମନୋଭାବ ଆଜି ଜାଗ୍ରତ ହୋଇପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଥଣ୍ଡା ଦୋଷ ବା ଥ୍ରୋଟ୍ ଇନଫେକ୍ସନ୍ ଦେଖାଦେଇପାରେ। ଜ୍ୱର ବା କୌଣସି ଭାଇରାଲ୍ ଇନଫେକ୍ସନ୍ ମଧ୍ୟ ଉପୁଜିପାରେ। ଆପଣଙ୍କର ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଥିଲେ ତାହା ବଢ଼ିଯାଇପାରେ। ଖାଦ୍ୟପେୟରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଦିନରେ ଦୂରଯାତ୍ରା ପାଇଁ ଆଗ୍ରହ କରୁଥିଲେ ଅପରାହ୍ନ ସମୟରେ ଦୂରଯାତ୍ରା କରନ୍ତୁ। କର୍ମଜୀବନ ଆପଣଙ୍କର ଅନୁକୂଳ ରହିବ। ନିଜର ପ୍ରତିଆରାକୁ କର୍ମକ୍ଷେତ୍ରରେ ଜାହିର କରିବେ। ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। ବାଣିଜ୍ୟରେ ମଧ୍ୟ ଉନ୍ନତି ହେବ। ଶୁଭ ରଙ୍ଗ ହିସାବରେ ଲାଲ, ସୁନେଲି ଏବଂ ଧଳା ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି, କନ୍ୟା ରାଶିର ମହିଳାମାନଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ଆଜି ଦିନରେ ଆପଣ ବନ୍ଧୁ ଦର୍ଶନ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର କରିବେ। ଆଜି ଦିନରେ କର୍ମ କରୁଥିବା ବ୍ୟକ୍ତିବିଶେଷଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ସ୍ଥାନାନ୍ତରୀକରଣ ମଧ୍ୟ ହୋଇପାରେ। ଏଭଳି କିଛି ଅର୍ଡ଼ର ଆସିପାରେ। ଯେଉଁମାନେ ବ୍ୟାଙ୍କ, ବୀମା, ଇନ୍ସୁରାନ୍ସ, ଫାଇନାନ୍ସ ବିଭାଗରେ କାର୍ଯ୍ୟ କରୁଛନ୍ତି, କ୍ଲରିକାଲ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଦିନଟି ତାଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆଜି ଦିନରେ ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଗୋଲାପି, ବାଦାମୀ, କମଳା ଏ ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗକୁ ବ୍ୟବହାର କରନ୍ତୁ, ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିତ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.sreejagannathastro.com। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ମନ ବିଚଳିତ ହୋଇପାରେ। ମନ ମଧ୍ୟରେ ଅଯଥା ଭୟ ସଞ୍ଚାର ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପାଦରେ ଯନ୍ତ୍ରଣା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ପେଟ ଜନିତ କୌଣସି ସମସ୍ୟା, ସ୍କିନ୍ ଆଲର୍ଜି, ମୁଣ୍ଡ ବିନ୍ଧିବା ଏବଂ ଜ୍ୱର ଭଳି ଭାଇରାଲ୍ ଇନଫେକ୍ସନ୍ ମଧ୍ୟ ଦେଖାଦେଇପାରେ। ଆଜି ଦିନରେ ଆପଣ ବନ୍ଧୁଙ୍କୁ କୌଣସି ଅର୍ଥରାଶି ସାହାଯ୍ୟ କରନ୍ତୁ ନାହିଁ ବା ସାହାଯ୍ୟ କରିବା ପୂର୍ବରୁ କିଏ ପାତ୍ର ଅପାତ୍ର ବିଚାର କରି ସାହାଯ୍ୟ କରନ୍ତୁ। ଅର୍ଥ ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ବ୍ୟବସାୟ କ୍ଷେତ୍ର ମଧ୍ୟ ବ୍ୟବସାୟରେ ଅଧିକ ଇନଭେଷ୍ଟ କରନ୍ତୁ ନାହିଁ। ସନ୍ତାନ ହେତୁକ ଶୁଭ ସମ୍ବାଦ ପାଇପାରିବେ। ଆଜି ଦିନରେ କୌଣସି ଦ୍ରବ୍ୟ ଆପଣଙ୍କର ହଜିଯାଇପାରେ ବା କୌଣସି ଦ୍ରବ୍ୟ ଆପଣଙ୍କର ନଷ୍ଟ ହୋଇଯାଇପାରେ। ଜଗି ରଖି ଚଳନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ଧଳା, ସବୁଜ, ଆକାଶୀ କିମ୍ବା ନୀଳ ଏହି ରଙ୍ଗର ବସ୍ତ୍ର ମଧ୍ୟରୁ କୌଣସି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ବିଛା ରାଶି, ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସାଧାରଣ କଥାକୁ ନେଇ ଆପଣ ବିବ୍ରତ ହେବେ। ପାରିବାରିକ ଜୀବନରେ ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ, କିନ୍ତୁ ନିଜର ବୁଦ୍ଧି ଦ୍ୱାରା, ବାକ୍ଚାତୁରି ଦ୍ୱାରା ଅନ୍ୟମାନଙ୍କୁ ଆପଣ ଆପଣାର କରିପାରିବେ ଏବଂ ସମସ୍ୟାର ସମାଧାନର ମଧ୍ୟ ରାସ୍ତା ପାଇପାରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ସନ୍ତାନ ହେତୁକ ଶୁଭ ସମ୍ବାଦ ଆପଣ ପ୍ରାପ୍ତି କରିବେ। ଆଜି ଦିନରେ ରାଜନୈତିକ ବ୍ୟକ୍ତିବିଶେଷ ରାଜନୀତିରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଧନୁରାଶି, ଧନୁରାଶିରେ ବ୍ୟକ୍ତିବିଶେଷ କୌଣସି ଜମି, ଭୂମି, ଯାନବାହନ କିମ୍ବା କୌଣସି ବସ୍ତ୍ର କ୍ରୟ କରିବା ପାଇଁ ଦିନଟିରେ ଆଗ୍ରହ କରିବେ।
ମହିଳାମାନେ ମଧ୍ୟ ଅନୁରୂପ ଭାବରେ କୌଣସି ଅଳଙ୍କାର ବା ଶାଢ଼ୀ ବା ଘରକୁ କିଛି ସାମଗ୍ରୀ କ୍ରୟ କରିପାରନ୍ତି। ଉତ୍ତମ ଭୋଜନ ଗ୍ରହଣ କରିବେ, ପାରିବାରିକ ଜୀବନ ସୁଖପ୍ରଦ ହେବ, କର୍ମକ୍ଷେତ୍ରରେ ନିଜ ସ୍ଥିତିକୁ ଆପଣ ମଜବୁତ କରିବେ। ପୂର୍ବରୁ ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ, ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ, ମାତା ପୁତ୍ରଙ୍କ ମଧ୍ୟରେ ବା ମାଆ ଝିଅଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ, ଶାଶୁବୋହୂଙ୍କ ମଧ୍ୟରେ ଭୁଲ ବୁଝାମଣା ଥିଲେ ଦୂରୀଭୂତ ହେବ। ଶୁଭଫଳ ପ୍ରାପ୍ତି ପାଇଁ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଯଥା ସାହସ କରି ବା ଦୁଃସାହସିକ ପଦକ୍ଷେପ ନେଇ ଅସୁବିଧାରେ ପଡ଼ିପାରନ୍ତି, ଦୁଃସାହସିକ ପଦକ୍ଷେପ ନିଅନ୍ତୁ ନାହିଁ। ଅନ୍ୟକୁ କୌଣସି କଥାବାର୍ତ୍ତା କରିବା ପୂର୍ବରୁ, ଉପଦେଶ ଦେବା ପୂର୍ବରୁ ଭାବିଚିନ୍ତି ଉପଦେଶ ଦିଅନ୍ତୁ, ନଚେତ ଆପଣଙ୍କ ଉପଦେଶ ବ୍ୟର୍ଥ ହେବ ବା ଆପଣ ଉପଦେଶ ଦେଇ ଆପଣ ଅପମାନିତ ହୋଇପାରନ୍ତି। ଆର୍ଥିକ ସ୍ଥିତିରେ କିଛି ସମସ୍ୟା ଦେଖାଦେଇପାରେ, ପାରିବାରିକ ଜୀବନରେ ଭୁଲ ବୁଝାମଣାର ବଶବର୍ତ୍ତୀ ହୋଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଲାଭ କରିବେ, ଉତ୍ତମ ଲାଭ କରିବେ। ଆଜିର ଶୁଭଫଳ ପ୍ରାପ୍ତି ପାଇଁ ହଳଦୀ ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ, ଶୁଭଫଳ ମିଳିପାରିବ। କୁମ୍ଭ ରାଶି, କୁମ୍ଭ ରାଶିର ପୁରୁଷ ମହିଳାଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି, ପାରିବାରିକ ଜୀବନ ସୁଖପ୍ରଦ ହେବ। ଦିନଟିରେ ଅର୍ଥ ସମ୍ମାନ ବୈଭବ ପ୍ରାପ୍ତି କରିବେ, ସନ୍ତାନଙ୍କ ପାଇଁ କିଛି ଖର୍ଚ୍ଚ କରିପାରନ୍ତି। ଜମିବାଡ଼ିରେ କିଛି ସମସ୍ୟା ଦେଖାଦେଇପାରେ, ଜଗି ରଖି ଚଳନ୍ତୁ। ଦିନଟିରେ ଶୁଭଫଳ ପ୍ରାପ୍ତି କରିବା ପାଇଁ ହଳଦୀ କିମ୍ବା ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପାଇଁ କାଉକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ ସେ ସମ୍ପର୍କରେ ଜାଣିବା। ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷଙ୍କର ମନ ପ୍ରସନ୍ନ ରହିବ, ପାରିବାରିକ ଜୀବନ ସୁଖପ୍ରଦ ହେବ, ଯାତ୍ରା ହେତୁକ ଶୁଭକର୍ମ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜି ଦିନରେ ମିଷ୍ଟାନ୍ନ ଦ୍ରବ୍ୟ ଗ୍ରହଣ କରିବେ, ବନ୍ଧୁଙ୍କ ସହିତ ଅକସ୍ମାତ ସାକ୍ଷାତ ହେବ, ବ୍ୟବସାୟୀମାନେ ବ୍ୟବସାୟରୁ ଲାଭାନ୍ୱିତ ହେବେ, ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ମନ ମଧ୍ୟରେ ଖୁସି ହେବେ ବା ଆନନ୍ଦିତ ହେବେ, ସନ୍ତାନମାନଙ୍କର ଉନ୍ନତି ପ୍ରଗତି ଦେଖାଦେବ। ବିଦ୍ୟାର୍ଥୀ ହୋଇଥିଲେ ପଢ଼ାପଢ଼ିରେ ଶୁଭଫଳ ପ୍ରାପ୍ତି କରିବେ, ପ୍ରତିଯୋଗିତାମୂଳକ ପରୀକ୍ଷାରେ କିମ୍ବା କୌଣସି ଇଣ୍ଟରଭ୍ୟୁରେ କୃତକାର୍ଯ୍ୟ ହେବେ। ଅଧିକ ଶୁଭତ୍ୱ ପାଇବା ପାଇଁ ବା ଶୁଭଫଳ ପ୍ରାପ୍ତି କରିବା ପାଇଁ ହଳଦୀ କିମ୍ବା ଲାଲ ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ, ବିଶେଷ କରି ହଳଦୀ ସୁନେଲି ଏଇ ଦୁଇଟି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମୁଁ ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ ବାରଗୋଟି ରାଶିର ବ୍ୟକ୍ତିବିଶେଷଙ୍କର ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେଉ, ମହାପ୍ରଭୁ ଆପଣଙ୍କୁ ସହାୟ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଆଗ୍ରହୀ କିମ୍ବା ବ୍ୟକ୍ତିଗତ ଭାବରେ ମୋତେ ଯୋଗାଯୋଗ କରିବା ପାଇଁ ଆଗ୍ରହୀ, ତେବେ ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା, ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଜାଣିଲେ ଠିକଣା ସମ୍ପର୍କରେ, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଆପଣ ଏହିଭଳି ରାଶିଫଳ ଭିଡ଼ିଓ ଦେଖିବା ପାଇଁ ବା ଅନ୍ୟାନ୍ୟ ଆଷ୍ଟ୍ରୋଲୋଜିକାଲ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଅନ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।